ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଜୋଡ଼ି ପଞ୍ଚାୟତ ଅମୃତପୁର ଗାଁର ଯୁବ ବ୍ୟବସାୟୀ ରତ୍ନାକର ଖୁଣ୍ଟିଆଙ୍କ ହତ୍ୟା ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କର ସମ୍ପୃକ୍ତି ଅଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅମୃତପୁର ଗ୍ରାମର ଶତାଧିକ ଗ୍ରାମବାସୀ ତିହିଡ଼ି ଥାନା ଅଧିକାରୀ ରମେଶ ସିଂଙ୍କୁ ଭେଟିବା ସହ ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଆଜି ପର୍ଯ୍ୟନ୍ତ ମାସେ ପାଖାପାଖି ହେଇଗଲାଣି, ଆମର ସେ ଗୁଟି ତାଙ୍କ ପୁଅକୁ ଆରେଷ୍ଟ କରାଯାଇଛି, ତାଙ୍କ ପରିବାର ସମସ୍ତେ ଅଛନ୍ତି, ଆଉ ପୋଲିସ ମାନେ ଆମର କାମ ଠିକ ନ କରିବାରୁ ଆମ ଗାଁ ଏକଜୁଟ ହେଇକି ଆଜି ଯେହେତୁ ଏ ଜାଗାରେ ଆସି ପହଞ୍ଚିଛି ଯେ ଆମର କାମଟାକୁ ଜମା ଠିକ୍ସେ ବୁଝୁନାହାନ୍ତି। ଆଉ ପୋଲିସ ତ କୌଣସି କାମ ଠିକ୍ କରିନି ଆଜି ପର୍ଯ୍ୟନ୍ତ, ମାନେ ଆରେଷ୍ଟ କରିଛି ଯେ ତା ସାନ ପୁଅକୁ, ତାଙ୍କର ପରିବାର ସମସ୍ତେ ଅଛନ୍ତି, ଅନ୍ୟ ଲୋକମାନେ ୟାଦର ଅଛନ୍ତି, ସବୁ ବୁଲୁଛନ୍ତି, ଫ୍ରିରେ ବୁଲୁଛନ୍ତି। ଜଣେ ଲୋକକୁ ଆରେଷ୍ଟ କରି ପଠା ହେଲା ପରେ ପୋଲିସ ପ୍ରଶାସନ ପୁରା ଧୀରେ ସ୍ଥିର ଉପରେ ବସି ଯାଇଛି। କହିଲା କ'ଣ ନା ସେ ବାଲି ଗାଡ଼ି ପାଇଁ ଗଲା, ବାଲି ଗାଡ଼ି ପାଇଁ ମିଛ କହିକି ଆମ ପୁଅକୁ ଖାଇବା ଦେଇକି ତାକୁ ତା ସବୁ ପରିବାର ମିଶିକି ମାରିକି ନେଇକି ଆସିକି ତିହିଡ଼ି ଥାନା ପାଖରେ ପକେଇକି ଗଲେ। ଏକାକୁ ଏକା ସେମାନେ, ତା ସାଙ୍ଗରେ ତା ବାପ ଅଛି, ତା ବାପ ଘରେ ଅଛି, ଏପର୍ଯ୍ୟନ୍ତ ଆସି ନାହିଁ, ତାଙ୍କ ପରିବାର ମିଶିକି ମାରିଛନ୍ତି, ତାଙ୍କ ପରିବାର ଘରେ ଅଛନ୍ତି, ଜଣେ ଜଣେ କ'ଣ ଜଣକୁ ଜଣେ ମାରିଦବ। ଆମେ ତିହିଡ଼ି ପୋଲିସ ପାଖରେ ଆମ ଖବର, ଆଜି ପର୍ଯ୍ୟନ୍ତ ଜଣକୁ ଜଣେ ମାରିଦବ ଯଦି ସିଏ ଆଜି ପର୍ଯ୍ୟନ୍ତ ରଖିକି ବସିଛନ୍ତି, ଆମେ ଖବର ସେ ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। ହତ୍ୟା ଘଟଣାର ସମ୍ପୃକ୍ତି ଥିବା ଅନ୍ୟମାନଙ୍କୁ ଗିରଫ କରିବା ସହ 15 ଦିନ ଭିତରେ ସେମାନଙ୍କ ପର୍ଦ୍ଦାଫାଶ ହେବ ବୋଲି ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ମୁତାବକ ଗତ ମାସ 7 ତାରିଖ ଦିନ ଅମୃତପୁର ଗାଁର ରତ୍ନାକର ଖୁଣ୍ଟିଆ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। 10 ତାରିଖରେ ତିହିଡ଼ିରେ ଏକ ପରିତ୍ୟକ୍ତ ଘରୁ ପୋଲିସ ତାଙ୍କ ମୃତଦେହ ଠାବ କରିଥିଲା। ପରେ ରତ୍ନାକରଙ୍କ ବାପା ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କ ଅଭିଯୋଗ କ୍ରମେ ସେହି ଗାଁର ଅଣବିନ୍ଦୁ ମହାନ୍ତିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ମୃତଦେହ ମିଳିଥିବା ସ୍ଥାନରେ ପାରପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରି ରତ୍ନାକରଙ୍କ ପରିବାର ଲୋକେ ଏ ଘଟଣାରେ ଅଧିକ ଲୋକଙ୍କ ସମ୍ପୃକ୍ତି ଥାଏ ବୋଲି ଅଭିଯୋଗ କରିଛନ୍ତି। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।